भूगोल द्वितीय पाठ प्राकृतिक विभाग भौतिक लक्षण। भारतर विभिन्न जगार भिन्न भिन्न प्रकार भूरूप देखा जाए, यथा पर्वत, मालभूमि, समतल भूमि, मरुभूमि एवं द्वीपपुंज। ए समस्त भूमिरूप केवल अवक्षय और अवक्षेपण प्रक्रिया द्वारा संभव होना। भारतीय उपमहादेशर वर्तमान भूरूप किभଳି आजिर अवस्था को आसी से संबंध में जानिबाको हेले भूत्वक्र शिला और एहार सृष्टि और संरचना विषय रे अध्ययन करबाको हेबो। ए विषय रे अध्ययन करुथिबा विज्ञान को भूविज्ञान कहा जाए एवं एथिरे संपृक्त वैज्ञानिक माननकु भूविज्ञानी कहा जाए। भूविज्ञानी मानक मतरे प्राय 300 नियुत वर्ष पूर्वे आजिर 7टी महादेश परस्पर सह संलग्न थिले एवं ସେହି विशाल महादेशर नाम थिला पांजिया। ଏହି ପାଞ୍ଜିଆର ଉତ୍ତରାଂଶକୁ କୁହାଯାଉଥିଲା ଲରେସିଆ ବା ଅଙ୍ଗାରାଲ୍ୟାଣ୍ଡ ଏବଂ ଦକ୍ଷିଣ ଭାଗକୁ ଗଣ୍ଡୱାନାଲ୍ୟାଣ୍ଡ କୁହାଯାଉଥିଲା। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ ଏବଂ ହିମାଳୟ ପର୍ବତମାଳାର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇ ଅଙ୍ଗାରାଲ୍ୟାଣ୍ଡ ଗଠିତ ହୋଇଥିଲା। ସେହିପରି ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଏବଂ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ଏହିସବୁ ଅଞ୍ଚଳ ଗଣ୍ଡୱାନାଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଥିଲେ। ପରବର୍ତ୍ତୀ ସମୟରେ ଏହି ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଲା ଓ ବିଖଣ୍ଡିତ ଭାଗଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇ ବର୍ତ୍ତମାନର ମହାଦେଶରେ ପରିଣତ ହୋଇଛି। ଏହି ଯେଉଁ ପ୍ରକ୍ରିୟାକୁ ଆମର ମହାଦେଶୀୟ ସଞ୍ଚଳନବାଦ ବୋଲି କୁହାଯାଏ। ଭୂବିଜ୍ଞାନୀମାନଙ୍କ ମତ ଅନୁସାରେ ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ଓ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଏହି ସମୁଦ୍ରର ଉତ୍ତରରେ ସେ ସମୟର ଅଙ୍ଗାରାଲ୍ୟାଣ୍ଡ ଓ ଦକ୍ଷିଣରେ ଗଣ୍ଡୱାନା ନାମକ ଭୂଖଣ୍ଡ ଥିଲା। ପରବର୍ତ୍ତୀ କାଳରେ ଗଣ୍ଡୱାନାଲ୍ୟାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଓ ଏହା ଭାରତ ମହାସାଗରର ରୂପ ନେଲା। ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଂକୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେବାରୁ ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ତେଣୁ ହିମାଳୟ ପର୍ବତମାଳାକୁ ତରୁଣ ଭଙ୍ଗିଳ ପର୍ବତମାଳା ବୋଲି କୁହାଯାଏ। ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିବାରୁ ଓ ଏବେ ବି ଅବ୍ୟାହତ ଥିବାରୁ ହିମାଳୟ ପର୍ବତ ଶ୍ରେଣୀ ଅଧିକରୁ ଅଧିକ ଉଚ୍ଚ ହେଉଅଛି। ପ୍ଲେଟ୍ ଟେକ୍ଟୋନିକ୍ସ ମହାଦେଶ ସଞ୍ଚଳନବାଦ ପ୍ଲେଟ୍ ଟେକ୍ଟୋନିକ୍ସ ବା ପ୍ଲେଟ୍ ସଞ୍ଚଳନ ଦ୍ୱାରା ସମ୍ଭବ ହୋଇଛି ବୋଲି ବୈଜ୍ଞାନିକମାନେ ହୃଦବୋଧ କରିଛନ୍ତି। ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକ 7ଟି ବୃହତ ଓ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହୋଇଅଛି। ଏହି 7ଟି ବୃହତ ପ୍ଲେଟ୍ ଗୁଡ଼ିକର ନାମ ହେଲା ୟୁରେସିଆ ପ୍ଲେଟ୍, ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, ଉତ୍ତର ଆମେରିକା ପ୍ଲେଟ୍, ଦକ୍ଷିଣ ଆମେରିକା ପ୍ଲେଟ୍, ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, ଆଫ୍ରିକୀୟ ପ୍ଲେଟ୍, ଆଣ୍ଟାର୍କଟିକା ପ୍ଲେଟ୍। ପୃଥିବୀର ଆଭ୍ୟନ୍ତରରେ ଥିବା ତାପ ଏହି ପ୍ଲେଟ୍ ଗୁଡ଼ିକର ଗତି ପାଇଁ ଦାୟୀ। ଭୂ ଅଭ୍ୟନ୍ତରରେ ଆଣବିକ ଅବକ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ତାପ ବାହାରକୁ ଆସିପାରେ ନାହିଁ, କାରଣ ଶିଳାଗୁଡ଼ିକ ତାପକୁ ପରିବାହୀ। ତେଣୁ ଏହି ତାପ ଶିଳାକୁ ତରଳାଇ ଦିଏ ଏବଂ ପରିଚାଳନ ପ୍ରକ୍ରିୟା ସୃଷ୍ଟି କରେ। ଏହି ପ୍ରକ୍ରିୟା ଶିଳାକୁ ଗତି ପ୍ରଦାନ କରେ। ଏହି ଗତି ଦୁଇ ପ୍ରକାରର ହୋଇଥାଏ, ପରସ୍ପରମୁଖୀ ଓ ଅନ୍ୟଟି ବିପରୀତମୁଖୀ। ପରସ୍ପରମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ଭିନ୍ନ ଦିଗରୁ ପରସ୍ପରର ନିକଟବର୍ତ୍ତୀ ହୁଅନ୍ତି, ଫଳରେ ଦୁଇଙ୍କ ମଧ୍ୟରେ ଧକ୍କା କିମ୍ବା ଗୋଟିଏ ଅନ୍ୟ ଉପରେ କିମ୍ବା ତଳେ ଚାଲିଯାଏ। ମାତ୍ର ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ଗୁଡ଼ିକ ପରସ୍ପରଠାରୁ ଦୂରେଇ ଯାଆନ୍ତି ଓ ବିପରୀତ ଦିଗରେ ଗତି କରନ୍ତି। ଏହି ଦୁଇ ପ୍ରକାର ଗତି ପ୍ରାୟ ଏକ ସମୟରେ ହିଁ ହୋଇଥାଏ। ପ୍ଲେଟ୍ ଗୁଡ଼ିକର ପରସ୍ପରକୁ ସ୍ପର୍ଶ ନ କରି ଦୂରେଇ ଯାଇଥାନ୍ତି। ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗରେ ଭାଙ୍ଗ ସୃଷ୍ଟି ହୁଏ। ମାତ୍ର ବିପରୀତମୁଖୀ ହେଲେ ଫାଟ ସୃଷ୍ଟି ହୁଏ। ଏହି ଭାଙ୍ଗ ଓ ଫାଟ ପୃଥିବୀ ପୃଷ୍ଠରେ ଅଧିକାଂଶ ଭୂରୂପ ସୃଷ୍ଟି କରିଥାଏ।
ଭାରତର ଭୂରୂପ ମଧ୍ୟ ଏହିଭଳି ଭୂ ଅଭ୍ୟନ୍ତରର ଆଲୋଡ଼ନ ଫଳରେ ଏବଂ ଭୂପୃଷ୍ଠସ୍ଥ କ୍ଷୟକାରୀ ଶକ୍ତିଗୁଡ଼ିକ ଦ୍ୱାରା ସୃଷ୍ଟି ହୋଇଅଛି। ପିଲାମାନେ ଏହି ପାଠର ବାକି ଅଂଶ ଆସନ୍ତା ଶ୍ରେଣୀରେ ଆଲୋଚନା କରିବା। ସେତେବେଳେ ଯାଏଁ ଘରେ ରୁହ, ସୁରକ୍ଷିତ ରୁହ। ଧନ୍ୟବାଦ।